ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଉତ୍ତର କୋରିଆର ଏକ ଛାତ୍ରବାଦୀ ନିଷ୍ପତ୍ତି ପାଇଁ ଚର୍ଚ୍ଚିତ କିମ୍ ଜୁଙ୍ଗ ଉନ୍ ନିଜ ଦେଶର ନିୟମଗୁଡ଼ିକୁ ଆହୁରି କଠୋର କରିଦେଇଛନ୍ତି। କିଛି ସମୟ ପୂର୍ବରୁ ଉତ୍ତର କୋରିଆରେ ଏକ ଆଇନ ପ୍ରଣୟନ କରାଯାଇଛି। ଏହି ଆଇନ ଅନୁଯାୟୀ ଯଦି କୌଣସି ବ୍ୟକ୍ତି ଦକ୍ଷିଣ କୋରିଆ, ଆମେରିକା ଓ ଜାପାନର ଗଣମାଧ୍ୟମ ସହ ଜଡ଼ିତ ବିଷୟବସ୍ତୁ ସେୟାର କରନ୍ତି ତେବେ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ। ଦକ୍ଷିଣ କୋରିଆରେ କଥିତ ଆପତ୍ତିଜନକ ଶବ୍ଦ ଏବଂ ସାଧାରଣ ଭାଷା ମଧ୍ୟ ନିଷେଧ ତାଲିକା ଅନ୍ତର୍ଭୁକ୍ତ କରାଯାଇଛି। ଦକ୍ଷିଣ କୋରିଆରେ ହେୟାର ଷ୍ଟାଇଲ୍ ଓ ବିଦେଶୀ ଫ୍ୟାସନ୍ ପୂର୍ବରୁ ହିଁ ନିଷେଧ ରହିଛି। ଲୋକଙ୍କୁ କୁହାଯାଇଛି ଯେ ଉତ୍ତର କୋରିଆରେ ଭାଷା ସର୍ବୋତ୍ତମ, ଦକ୍ଷିଣ କୋରିଆରେ ବ୍ୟବହୃତ ଭାଷା ବ୍ୟବହାର କଲେ ମୃତ୍ୟୁଦଣ୍ଡ ମିଳିବ। ଉତ୍ତର କୋରିଆରେ ଏକଛତ୍ରବାଦୀ ଶାସକ କିମ୍ ଜୋଙ୍ଗ ଏହା ମଧ୍ୟ ଘୋଷଣା କରିଛନ୍ତି, ଯଦି ଦକ୍ଷିଣ କୋରିଆ, ଜାପାନ, ଆମେରିକାରେ ଗଣମାଧ୍ୟମକୁ ଅନୁସରଣ କରୁଥିବା ଜଣାପଡ଼େ ତାହେଲେ ସେହି ବ୍ୟକ୍ତିଙ୍କୁ 15 ବର୍ଷ କାରାଗାରରେ ରହିବାକୁ ପଡ଼ିବ। ଆହୁରି ମଧ୍ୟ ଉତ୍ତର କୋରିଆର ଖବରକାଗଜ ରୋଗୁ ସିନମନରେ ଦକ୍ଷିଣ କୋରିଆର ପପ୍ ସଂସ୍କୃତିର ବିପଦ ବିଷୟରେ ଲେଖାଯାଇଛି ଯେ ରଙ୍ଗୀନ ପୋଷାକରେ ଦେଖାଯାଉଥିବା ଲୋକେ ଆମ ସଂସ୍କୃତିରେ ପ୍ରବେଶ କରି ଆମ ସଂସ୍କୃତିକୁ ନଷ୍ଟ କରିବାକୁ ଚାହୁଁଛନ୍ତି। ଏମାନେ ସେହି ଲୋକଙ୍କଠାରୁ ମଧ୍ୟ ବିପଜ୍ଜନକ ଯେଉଁମାନଙ୍କ ହାତରେ ବନ୍ଧୁକ ଅଛି। ଉତ୍ତର କୋରିଆରେ ଷ୍ଟଡିଜ୍ ବିଶ୍ୱବିଦ୍ୟାଳୟରେ ପ୍ରଫେସର ୟାଙ୍ଗ ମୋ ଜିନ୍ କୋରିଆ ହେରାଲ୍ଡ ସହ କଥାବାର୍ତ୍ତା ହେଲାବେଳେ କହିଛନ୍ତି ଯେ କିମ୍ ଜୋଙ୍ଗ ଉନ୍ ନିଜେ ସ୍ୱିଜରଲ୍ୟାଣ୍ଡର ଅଧ୍ୟୟନ କରିଥିଲେ, କିନ୍ତୁ ସେ ଜାଣନ୍ତି କୋରିଆରେ ପପ୍ ମ୍ୟୁଜିକ୍ ଏବଂ ପାଶ୍ଚାତ୍ୟ ସଂସ୍କୃତି ଉତ୍ତର କୋରିଆରେ ଯୁବପିଢ଼ିଙ୍କୁ ସହଜରେ ପ୍ରଭାବିତ କରିପାରିବ। ପ୍ରଫେସର ୟାଙ୍ଗ ମୋ ଜିନ୍ କହିଛନ୍ତି କିମ୍ ଜାଣିଥିଲେ ଏହା ତାଙ୍କ ସମାଜବାଦୀ ବ୍ୟବସ୍ଥା ଉପରେ ନକାରାତ୍ମକ ପ୍ରଭାବ ପକାଇପାରେ, ଯୁବପିଢ଼ି ବିଦ୍ରୋହୀ ହୋଇପାରନ୍ତି। ସେଥିପାଇଁ ସେ ଅନ୍ୟ ଦେଶ ପାଶ୍ଚାତ୍ୟ ସଂସ୍କୃତି, ସଙ୍ଗୀତ ଏବଂ ଗଣମାଧ୍ୟମକୁ ନିଜ ଦେଶରେ ପ୍ରଚଳିତ ହେଉ ବୋଲି ଚାହୁଁନାହାନ୍ତି। ତେଣୁ ଉତ୍ତର କୋରିଆରେ ଯେଉଁ ଏହିସବୁ ରହିଛି ବିଏନ୍ କଥା ଆମେ କହିପାରିବା, ଏକଛତ୍ରୀବାସ, ଏକଛତ୍ରବାଦୀ ନିଷ୍ପତ୍ତି ଆପଣଙ୍କୁ କେତେ ଦୂର ଠିକ୍ ଲାଗୁଛି ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ତା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।